ପ୍ରତୀକ୍ଷାକୁ ଜାତୀୟ ସ୍ତରରେ ପୁରସ୍କୃତ ମିଳି ପୁରସ୍କୃତ ହୋଇସାରିଛି ପ୍ରତୀକ୍ଷା ବହୁ ପ୍ରତୀକ୍ଷିତ ଚିତ୍ର ଅନୁପମ ପଟ୍ଟନାୟକ ଆମ ସହିତ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କଂଗ୍ରାଚୁଲେସନ ନର୍ଗସ ପରିବାର ତରଫରୁ ଭାଇ କ'ଣ କହିବେ ପ୍ରତୀକ୍ଷାକୁ ଡିକ୍ଲାରେସନ ହୋଇଥିଲା ଯେଦିନ ସେଦିନ ଗୋଟେ ସେଲିବ୍ରେସନ ହୋଇଥିଲା ଆଜି ଆପଣ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ଗ୍ରହଣ କରିଛନ୍ତି କେତେ ଖୁସି ଅଛି ବହୁତ ଖୁସି ଅଛି ଗୋଟେ ମାନେ ଡ୍ରିମ୍ କମ୍ ଟ୍ରୁ ଏଇଟା ମୋ ପାଇଁ କାହିଁକି ଯେ ଗୋଟେ ଫିଲ୍ମ ମେକର ୟାଠୁ ବଡ଼ ଇଣ୍ଡିଆରେ କିଛି ଆୱାର୍ଡ ନାହିଁ ଆଉ ଆୱାର୍ଡଟା ମୁଁ ଡେଡିକେଟ୍ କରିବା ପାଇଁ ଚାହିଁବି ଆମର ଇଣ୍ଡଷ୍ଟ୍ରିକୁ ସ୍ପେଶାଲି ଏଇ ଆୱାର୍ଡ ଆମମାନଙ୍କୁ ମିଳୁଛି ମାନେ ଆଗକୁ ଆହୁରି ଭଲସେ ଭଲ ଭଲ ସିନେମା ସବୁ ଓଡ଼ିଶାରେ କରିପାରିବ ତ ନିହାତି ମିଳିପାରିବ ଅନୁପମ ଭାଇ ଆଉ କ'ଣ ନେକ୍ସଟ ପ୍ଲାନ୍ କରିବେ ଏବଂ ତାଙ୍କୁ କେତେ ବୁଷ୍ଟ ମିଳିବ ଏଇ ଆୱାର୍ଡଟି ବହୁତ ବୁଷ୍ଟ ଅପ୍ ମିଳିବ ମୋର ଅଲରେଡି ଦୁଇଟା ସିନେମା ଆଗକୁ ଆସିବାର ଅଛି ତ୍ରିକନ୍ୟା ଗୋଟେ ଆଉ ଗୋଟେ ଦାହାନ ତ ଅଲଗା ଅଲଗା ଜନର ସିନେମା ମୁଁ କରିବାକୁ ପସନ୍ଦ କରେ ଗୋଟେ ଫ୍ୟାମିଲି ଡ୍ରାମା ଥିଲା ମୁଁ ତା ଆଗରୁ ଗ୍ୟାଙ୍ଗସ ଅଫ୍ ପୁରୀ କରିଥିଲି ସେଟା କ୍ରାଇମ୍ ଥିଲା ଏବେ ଗୋଟେ ହରର ଆଉ ଗୋଟେ ଡ୍ରାମା ତ ମୁଁ ତ କରିଚାଲିବି ଭଲ କ୍ୱାଲିଟି ଜିନିଷ ବି କରିଚାଲିବି ବସ୍ ଏହା ଚାହିଁବି ଲୋକମାନେ ଆସୁ ଥିଏଟର୍ସକୁ ଆସିକି ହଲ୍ରେ ସିନେମା ଦେଖନ୍ତୁ ଆଉ ଆଗ ଭଳିଆ ଓଡ଼ିଆ ସିନେମା ଚାଲୁ ନିଶ୍ଚିତ ଭାବେ ଆମେ ମଧ୍ୟ ଚାହିଁବୁ ଚାଲୁ ବର୍ତ୍ତମାନ ମଧ୍ୟ ଦେଖିବେ ଗୋଟେ ପରେ ଗୋଟେ ଫିଲ୍ମ ଆସୁଛି ସେ ମନ ହଉ ପୁଷ୍କରା ହଉ ଅନେକ ଚଳଚ୍ଚିତ୍ର ବର୍ତ୍ତମାନ ଆସୁଛି ଦର୍ଶକ ଭଲ ପାଇବା ମଧ୍ୟ ମିଳୁଛି ପ୍ରତୀକ୍ଷା ଭଳି ଆହୁରି କ'ଣ କରାଗଲେ ଓଡ଼ିଶାର ଯୋଉ ଗୋଟେ ସୁପ୍ତ ହେଇଯାଇଥିଲା କୁହାଯାଉଥିଲା ଅନେକ ଚର୍ଚ୍ଚା ହଉଥିଲା ବର୍ତ୍ତମାନ ସେ ଜିନିଷ ହଉନି ଲୋକମାନେ ଯାଉଛନ୍ତି ହଲ୍ରେ ଖଚାଖଚ ଭିଡ଼ ହଉଛି ପ୍ରତୀକ୍ଷାକୁ ନେଇକି ସମସ୍ତଙ୍କର ଯୋଉ ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିଛି ଆପଣ ମଧ୍ୟ ନ୍ୟାସନାଲ ଲେବୁଲରେ ପୁରସ୍କୃତ ପାଇଛନ୍ତି ସମସ୍ତଙ୍କ ପାଇଁ କ'ଣ ମେସେଜ ଦେବେ ସେ ମାନେ ଦମନ ଆସିଥିଲା ପ୍ରତୀକ୍ଷା ପୁଷ୍କର ଏମିତି ଆହୁରି ବହୁତ ଗୁଡ଼ିଏ ସିନେମା ଆଗକୁ ଆସିବ ମୋର ବିଶ୍ୱାସ କାହିଁକି ଯେ 2 ବର୍ଷ ହେଲା ଏତେ ସେମିତି କିଛି ଭଲ ସିନେମା ଆସୁନଥିଲା ଆଉ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି କହିବାକୁ ଗଲେ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଛି ଆଉ ୟଙ୍ଗ ଫିଲ୍ମ ମେକର୍ସ ମାନେ ହିଁ ଆଗକୁ ଆମର ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ ତ ମୁଁ ସେୟା କହିବି ଡିସିପ୍ଲିନ୍ ୱେରେ କାମ କରିବ ଟେକ୍ନିକାଲି ଭଲ ଜିନିଷ କରିବ ଭଲ ଅରିଜିନାଲ୍ ଷ୍ଟୋରି କରିବ ନିଶ୍ଚିତ ଲାଗିବ ଆପଣ ଶୁଣୁଥିଲେ ଟେକ୍ନିକାଲି ଭଲ ଷ୍ଟୋରି କଲେ କଣ୍ଟେଣ୍ଟ ଦମଦାର ରହିଲେ ନିଶ୍ଚିତ ଭାବେ ଫିଲ୍ମ ଚାଲିବ ଓଡ଼ିଆ ଚଳଚ୍ଚିତ୍ରକୁ ପୁରସ୍କାର ମିଳିଛି ଏବଂ ନିଶ୍ଚିତ ଭାବେ ଆଜି ଯେମିତି ଅନୁପମ ଭାଇ କହିଲେ ନିଶ୍ଚିତ ଭାବେ ତାଙ୍କ ମନୋବଳ ବଢ଼ିବ ବୁଷ୍ଟ ଅପ୍ ତାଙ୍କୁ ମିଳିଛି ଆହୁରି ଭଲ ଭଲ ପିକ୍ଚର ସେ ମଧ୍ୟ ଦର୍ଶକମାନଙ୍କ ପାଇଁ ଆଣିବେ କ୍ୟାମେରା ପର୍ସନ୍ ରାଜେନ୍ଦ୍ର ସହିତ ଅର୍ଗସ୍ନେ ହେଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।